ଅନଲାଇନ୍ ରେ ଏଫଆଇଆର ଦେବା ଜାଣିଛନ୍ତି? ଯଦି ନ ଜାଣିଛନ୍ତି ଭିଡ଼ିଓଟା ଦେଖନ୍ତୁ, ଶିଖେଇଦେବି। ଏଥିରେ ବହୁତ ସାରା ବେନିଫିଟ୍ ଅଛି। ମୋତେ ଲାଷ୍ଟ ଟାଇମ୍ ମୁଁ ଯେବେ ଲାଇଭ୍ରେ ଆସିଥିଲି, ଜଣେ ମୋତେ ଧମକ ଦେଉଥିଲେ, ହାଣିଦେବେ, ଇଏ କରିଦେବେ, ଉଠେଇ ନେବେ, ଠିକ୍ ଅଛି। ତ ମୁଁ ତାଙ୍କୁ ସେଇ ଲାଇଭ୍ରେ ହିଁ କହିଥିଲି ତୁମକୁ ତୁମ ଔକାତ ଦେଖେଇଦେବି। ଆଜି ସେ ରିମାଇଣ୍ଡର ଅଛନ୍ତି ଆମ ବାଲେଶ୍ୱରଠୁ 150 କିଲୋମିଟର ଦୂରରେ ତାଙ୍କର। ମୋତେ କୁଆଡ଼େ ଯିବାକୁ ପଡ଼ିଲାନି, ଏଇଠି ବସିକି ଅନଲାଇନ୍ରେ ଏଫଆଇଆର ଦେଲି, ସେ ଏଫଆଇଆର ତାଙ୍କର ସେଠିକି ଟ୍ରାନ୍ସଫର ହେଇଗଲା। ଆଉ କେମିତି କଲି ତାର ପୁରା ପ୍ରୋସେସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଯଦି ଏହାର ସର୍ଟ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବ୍ କିମ୍ବା ଇନଷ୍ଟା ସର୍ଟସ୍ରେ, ତ ପୁରା ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିକି ଦେଖିପାରିବେ, ଠିକ୍ ଅଛି। ତ ଆପଣଙ୍କୁ କରିବାକୁ କ'ଣ ପଡ଼ିବ, ପ୍ରଥମେ ଯେବେ ବି ଯିଏ କିଛି କମେଣ୍ଟ କରୁଛି କିମ୍ବା କ'ଣ କହୁଛି, ମେସେଜ୍ କରୁଛି, ତାକୁ ସ୍କ୍ରିନ୍ସଟ୍ ହିସାବରେ ରଖିଦିଅନ୍ତୁ। ସେକେଣ୍ଡ ଜିନିଷ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଠି ସେମ୍ ପ୍ଲାଟଫର୍ମରେ ରିପୋର୍ଟ କରନ୍ତୁ, କାରଣ ସେଇଟା ରିପୋର୍ଟ ଅନୁସାରେ ଷ୍ଟୋର୍ ହେଇକି ରହିଯିବ ତାଙ୍କ ପ୍ଲାଟଫର୍ମରେ। ଥାର୍ଡ଼ ଜିନିଷ କ'ଣ କରିବେ, ଦୁଇଟା ଯାକ ରିପୋର୍ଟ ନମ୍ବର ଆଉ ସ୍କ୍ରିନ୍ସଟ୍ ସହିତ ଆପଣଙ୍କୁ ଏଫଆଇଆର୍ ଦେବାକୁ ପଡ଼ିବ ସିଟିଜେନ୍ ପୋର୍ଟାଲରେ। ସିଟିଜେନ୍ ପୋର୍ଟାଲକୁ ଯିବେ, ସେଠି ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲା ପରେ କମ୍ପ୍ଲେଣ୍ଟରେ କମ୍ପ୍ଲେଣ୍ଟ କରିବେ, ତାପରେ ଏଫଆଇଆର୍ ଷ୍ଟାଟସ୍ ଯାଞ୍ଚ କରିବେ ଆଉ ଏଫଆଇଆର୍କୁ ଡାଉନଲୋଡ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଆଉ ପୁରା ଭିଡ଼ିଓଟା ଦେଖିଲେ ଆପଣ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି କେମିତି ଏଫଆଇଆର୍ କମ୍ପ୍ଲେଣ୍ଟ ଦିଆଯାଏ। ତ ସବୁ ଜିନିଷ ଜାଣିବା ପାଇଁ ସଞ୍ଜୟ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରାଇ ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କର, ନା କାରଣ କାହାର କେବେ ନା କେବେ ଏମିତି ହେଲ୍ପ ହେଇଯିବ। ବାକି ରହିଲା ଯେଉଁ ଧମକ ଚମକ କଥା, ଭାଇ ବିଧାୟକ ଧମକରେ ଡରିଲିନି, ଆଉ ଆପଣମାନଙ୍କ ଧମକରେ ଡରିବି? ଏହା ଅବଶ୍ୟ ଅଛି ଭାଇ, ମଜାକ କରୁଛ ମୋ ସହିତ ତମେ। ସୋ ଗାଇସ୍, ଏଫଆଇଆର୍ ଦେବା ପାଇଁ ବା କମ୍ପ୍ଲେନ୍ କରିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ସିଟିଜେନ୍ ପୋର୍ଟାଲ ଡଟ୍ ଓପି, ଓପି ମାନେ ହେଲା ଓଡ଼ିଶା ପୋଲିସ ଡଟ୍ ଜିଓଭି ଡଟ୍ ଇନ୍। ତ ଏଇଟା ଆମର ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏଇଭଳିଆ ଅନଲାଇନ୍ ପ୍ଲାଟଫର୍ମ ଯେଉଁଠି ଆପଣମାନେ ଘରେ ବସିକି ଏଫଆଇଆର୍ ଦେଇପାରିବେ, ଏଫଆଇଆର୍ ଲଞ୍ଚ କରିପାରିବେ, ବହୁତ ସାରା ଜିନିଷ କରିପାରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିପାରିବେ, ଯାହା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି। ତ ସେଥିପାଇଁ ଆପଣଙ୍କୁ ଆସିକି ପ୍ରଥମେ ସିଟିଜେନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କେମିତି କରିବେ, ସେଇଟା ମୁଁ କ୍ୟାରେକ୍ଟର ସାର୍ଟିଫିକେଟ୍ କଲାବେଳେ କହିଦେଇଥିଲି ଆପଣମାନଙ୍କୁ, ଆଉ ସେଇ ଭିଡ଼ିଓର ଲିଙ୍କ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠି ଆପଣ ଦେଖିଲେ ଜାଣିଯିବେ କେମିତି ଆମର ରେଜିଷ୍ଟ୍ରେସନ୍ କରାଯାଏ। ରେଜିଷ୍ଟ୍ରେସନ୍ କଲା ପରେ ଏଇଠି ଆସିଲେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କରୁଥିଲେ, ଆଉ ତା'ର ବାଁ ପଟରେ ଯେଉଁଟା ଅଛି କମ୍ପ୍ଲେଣ୍ଟ, ସେଇଠି ଆପଣ ଏଫଆଇଆର୍ ଦେବେ, ଠିକ୍ ଅଛି। ଆଉ ଗୋଟେ ଅଛି, ଏଇଠି ଆମର ଦେଖନ୍ତୁ ବହୁତ ଜିନିଷ କରିପାରିବେ, ପ୍ରୋଟେଷ୍ଟ ଷ୍ଟ୍ରାଇକ୍ ଯଦି କରିବା ପାଇଁ ଚାହୁଁଛନ୍ତି ଏଇଠି ପରମିସନ୍ ନେଇପାରିବେ। ସର୍ଚ୍ଚ ଷ୍ଟାଟସ୍ ଆପଣ ଏଇଠି ସିଲେକ୍ଟ କରିବେ, ନିଜର ଷ୍ଟାଟସ୍ ଦେଖିପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ହେଲାଣି କି ନାହିଁ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଯିବା ଆଉ ରିକ୍ୱେଷ୍ଟ ଫର୍ ଏଫଆଇଆର୍ କପି, ଏଫଆଇଆର୍ କପି ଡାଉନଲୋଡ଼୍ କରିବା ପାଇଁ, ଏଫଆଇଆର୍ କପି ଦେଖିବା ପାଇଁ ଆପଣ ଏଇଠି ଚେକ୍ କରିପାରିବେ। ତ ଏଫଆଇଆର୍ କରିବା ପାଇଁ କମ୍ପ୍ଲେଣ୍ଟରେ ଯିବେ, ଏଫଆଇଆର୍ ଡାଉନଲୋଡ଼୍ କରିବା ପାଇଁ ଏଫଆଇଆର୍ରେ ଯିବେ, ରିକ୍ୱେଷ୍ଟ ଫର୍ ଏଫଆଇଆର୍ କପି, ଠିକ୍ ଅଛି। ତ ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠିକି, କମ୍ପ୍ଲେଣ୍ଟରେ ଯିବାକୁ ପଡ଼ିବ। ମନେ ରଖନ୍ତୁ ଏଇସବୁ ଜିନିଷ ଯେଉଁଟା ଆପଣଙ୍କର କାମରେ ଆସିବ। ତ ଏଇଠି ଗଲେ ଆପଣଙ୍କୁ ଭିୟୁ କମ୍ପ୍ଲେଣ୍ଟ, ଏଡ୍ ନ୍ୟୁ କମ୍ପ୍ଲେଣ୍ଟର ଅପ୍ସନ୍ ଆସିବ, ତାକୁ ଆପଣ ଏଡ୍ ନ୍ୟୁ କମ୍ପ୍ଲେଣ୍ଟକୁ ପଳାଇବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ କହିଦେଉଛି, ଆପଣ ଯେବେ ବି ଯେଉଁ କେସ୍ କରିବାକୁ ଚାହୁଁଛନ୍ତି ତା ଭିତରେ କିଛି ବି ଯଦି ଆପଣଙ୍କ ପାଖରେ ଏଭିଡ଼େନ୍ସ ଅଛି ତାକୁ ଦେବାକୁ ଚେଷ୍ଟା କରିବେ, ଏଇଠି ସବୁଠୁ ବେଟର୍ ରହିବ, ଠିକ୍ ଅଛି। ଯେମିତିକି ଆପଣଙ୍କୁ କେହି କମେଣ୍ଟ ସେକ୍ସନ୍ରେ ଗାଳି ଦେଉଛି, ଧମକ ଦେଉଛି, ତ ତା'ର ସ୍କ୍ରିନ୍ସଟ୍ ନେଇଯାଆନ୍ତୁ। ଖାସ୍ କରି ଯଦି ଆପଣ ଜଣେ ନାବାଳିକା, ଠିକ୍ ଅଛି, ନାବାଳିକା ଯେଉଁମାନେ 18 ଏଜ୍ରୁ କମ୍ ଅଛନ୍ତି, ସେମାନଙ୍କ କେସ୍ ତ ଭାଇ ଫସିଯିବେ, ମାନେ ଏମିତି ଭୟଙ୍କର ପଶିବେ, ପସ୍କୋ ଆକ୍ଟ ହେଇଯିବ ସେଠି, ଠିକ୍ ଅଛି। ତ ସେମାନଙ୍କୁ ବି ଡର ରହିବ, ଏମିତି 2-4 କେସ୍ ଗଲେ ନା ମାର୍କେଟ୍କୁ, ମାର୍କେଟ୍ରେ ଆଉ କେହି ଏମିତି ଛତରା ରହିବେନି ଯେଉଁମାନେ ଆସିକି ଇଆଡ଼ୁ ସିଆଡ଼ୁ ବାଜି କମେଣ୍ଟ କରିବେ, ଠିକ୍ ଅଛି। ଆଉ ମୁଁ କହୁଛି ଏହାକୁ କେବଳ ଏହାର ମିସ୍ୟୁଜ୍ କେବେ କରିବନି, ମିସ୍ୟୁଜ୍ କଲେ ବି ଫସିବ ତୁମେ, ସେତେବେଳେ ପୁଣି ଜାଣିନଥିବ, ମୁଁ ସେଇଟା କହୁନାହିଁ। ମିସ୍ୟୁଜ୍ କରିବାର ତା'ର ପ୍ଲାନିଂ ଆପଣମାନଙ୍କୁ ଦେଉନାହିଁ, ଏହାର କେବଳ ୟୁଜ୍ କର, ସୋସିଆଲ ଆୱାରନେସ୍ ପାଇଁ ଭିଡ଼ିଓ କରୁଛି, ଠିକ୍ ଅଛି। ଏଇଠି କମ୍ପ୍ଲେଣ୍ଟର ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ ଯେଉଁଠି ମୋର ଫାର୍ଷ୍ଟ ନେମ୍ ଲେଖା ହେଇଛି ସେଠି ଆପଣଙ୍କୁ ଫାର୍ଷ୍ଟ ନେମ୍ ଲେଖିବେ, ତା'ପରେ ମିଡ଼ିଲ୍ ନେମ୍ରେ ଯଦି ଅଛି ଲେଖିବେ, ନହେଲେ ନାମ ଲେଖିବେ, ଏଇଟା ଲାଷ୍ଟ ନେମ୍ ସଞ୍ଜୟ କୁମାର ଦାସ, ମୁଁ ଏମିତି 3 ଇୟର ଲେଖିଦେଲି। ତା'ପରେ ରିଲେସନ୍ରେ ଆପଣ ଫାଦର୍ ହଜବେଣ୍ଡ ଯାହା ବି ଦେବେ ତାଙ୍କ ନାମଟା ଏଇଠି ଲେଖିବେ। ତା'ପରେ ସବଜେକ୍ଟ ଫର୍ କମ୍ପ୍ଲେନିଂ, କେଉଁ ଭଳିଆ କମ୍ପ୍ଲେନିଂ ଅଛି, ଠିକ୍ ଅଛି। ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ସିଭିଲ୍ ଡିସ୍ପ୍ୟୁଟ୍, ଫ୍ୟାମିଲି ଡିସ୍ପ୍ୟୁଟ୍, ଡୋମେଷ୍ଟିକ୍ ଭାଇଲେନ୍ସ, ଆଉ ଗୋଟେ ଅଛି ଅଦର। ତ ଆପଣ ଯେଉଁଟାରେ ଯଦି ତାଙ୍କ ଭିତରେ ଥିବ ନହେଲେ ଅଦରରେ ଦେଇଦେବେ, ଖାସ୍ କରି ସାଇବର ବୁଲିଂ ପାଇଁ ଆପଣ ଅଦରରେ ଯିବେ, ଠିକ୍ ଅଛି, ଠିକ୍ ଅଛି। ତା'ପରେ ଏପଟ ସାଇଡ଼୍ରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇ ଡ଼ି ଦେବେ। ନେଚର୍ ଅଫ୍ କମ୍ପ୍ଲେଣ୍ଟରେ ଆପଣ ସିଲେକ୍ଟ କରିବେ ଏଗ୍ନେଷ୍ଟ ପବ୍ଲିକ, ଏଗ୍ନେଷ୍ଟ ପୋଲିସ ଅଫିସର, ଏଗ୍ନେଷ୍ଟ ଅର୍ଗାନାଇଜେସନ୍, ୱାଇଲ୍ଡ ଲାଇଫ୍ କେସ୍, ଏଗ୍ନେଷ୍ଟ ଆର୍ମି, ଏଗ୍ନେଷ୍ଟ ଫରେନର୍, ଏଗ୍ନେଷ୍ଟ ଡିପାର୍ଟମେଣ୍ଟ, ଆଉ ଗୋଟେ ଅଛି ସାଇବର କ୍ରାଇମ୍। ତ ଆପଣ ସାଇବର କ୍ରାଇମ୍ ଯଦି ସୋସିଆଲ ମିଡ଼ିଆରେ ଆସୁଛ ତ ସାଇବର କ୍ରାଇମ୍ ସିଲେକ୍ଟ କରିବେ, ବାକି ଆପଣ ଯାହା ବି ଆ ଭିତରୁ କିଛି ବି କେସ୍ ଥିବ ଆପଣ ସିଲେକ୍ଟ କରିନେବେ, ଠିକ୍ ଅଛି। ତ ମୁଁ ଗଲି କେଉଁଠିକି, ସାଇବର କ୍ରାଇମ୍କୁ ଗଲି। ସାଇବର କ୍ରାଇମ୍କୁ ଗଲା ପରେ ମୋର ଇମେଲ୍ ଆଇ ଡ଼ି, ମୋବାଇଲ ନମ୍ବର ଦେଲି, ତା'ପରେ ଏଇଠି ରିଲେଟିଭ୍ ନେମ୍, ଯେମିତି ମୁଁ ସିଲେକ୍ଟ କରିଛି ଫାଦର, ତ ଏଇଠି ଫାଦର ନେମ୍ ଲେଖିବି। ଯଦି ମୁଁ ସିଲେକ୍ଟ କରିଥାନ୍ତି, ଯଦି ସ୍ତ୍ରୀ ଲୋକ ହୋଇଥାନ୍ତି ତାହେଲେ ହଜବେଣ୍ଡ ସିଲେକ୍ଟ କରିଥାନ୍ତି ଆଉ ହଜବେଣ୍ଡ ନେମ୍ ଲେଖିଥାନ୍ତି, ଠିକ୍ ଅଛି। ତା'ପରେ ତଳେ ଅଛି ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ବାର୍ଥ ଦେଲା ପରେ ସେଇଟା ଅଟୋମେଟିକାଲି ଏଜ୍ କାଲକୁଲେସନ୍ ହେଇକି ଆସିଯିବ, ଯେତେ ଏଜ୍ ଆପଣଙ୍କର ହେଲା, ଠିକ୍ ଅଛି।
ତାପରେ ଏଟାକୁ ଛାଡ଼ିଦେଲେ, ଏଇଟା ହେଲା କମ୍ପ୍ଲେନ୍ ଡିଟେଲ୍ ଫାର୍ଷ୍ଟ। ତାପରେ ସେକେଣ୍ଡ ଏକ୍ୟୁଜ୍ ଡିଟେଲ୍, ଠିକ୍ ଅଛି। ଏକ୍ୟୁଜ୍ ଡିଟେଲ୍ସରେ ଆପଣ କ'ଣ କରିବାକୁ ପଡ଼ିବ, ଏଡ଼େ ନ୍ୟୁ ରୋ ମାରିବେ ଆଉ ଆପଣଙ୍କୁ ଏକ୍ୟୁଜ୍ର ଡିଟେଲ୍ସ ଦେବେ। ଯଦି ଅଛି ଆପଣଙ୍କ ପାଖରେ କିଛି ପ୍ରୁଫ୍, ତାଙ୍କୁ ଜାଣିଛନ୍ତି ତାଙ୍କର ଆଇ ଡ଼ି ଯାହା ବି ମେନ୍ସନ୍ କରିବାର ଥିବ ଏଇଠି ଆପଣ କରିପାରିବେ, ଠିକ୍ ଅଛି। ଏକ୍ୟୁଜ୍ ଡିଟେଲ୍, ଯଦି ଆପଣଙ୍କ ପାଖରେ ତାଙ୍କର କିଛି ବି ଆଇ ଡ଼ି ଡକୁମେଣ୍ଟ ନାହିଁ ତାହେଲେ ଏହାକୁ ଛାଡ଼ିଦେବେ। ଆଇଡ଼େଣ୍ଟି ଇନ୍ସିଡେଣ୍ଟକୁ ଯିବେ, ପ୍ଲେସ୍ ଅଫ୍ ଇନ୍ସିଡେଣ୍ଟ, ଆପଣ କେଉଁଠି ଏକ୍ସିଡେଣ୍ଟ ଆପଣଙ୍କର ହେଇଛି, ଚୋରି ମୋରି ହେଇଥିଲେ ଆପଣ ପୁରା ପ୍ରପର୍ ଜାଗା ଲେଖିଦେବେ, ମୋର ଏଇ ଜାଗାରେ ଚୋରି ହେଇଥିଲା। ଆଉ ସବୁ ଜିନିଷ ଇଂଲିଶରେ ଲେଖିବା ନିହାତି ଜରୁରୀ ନୁହେଁ, ଆପଣ ଇଂଲିଶରେ ଲେଖିପାରିବେ କିମ୍ବା ଏଇଭଳିଆ ବି ଲେଖିପାରିବେ, ମାନେ ଇଂଲିଶ ୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍, ଯେମିତିକି ମୁଁ ଯାଇଥିଲି ତ ଏଇଭଳିଆ ବି ଲେଖିପାରିବେ। କିଛି ପ୍ରପର୍ ନାହିଁ, ଏଇଟା ସିଟିଜେନ୍ମାନଙ୍କ ପାଇଁ ହିଁ ବନାହେଇଛି। ଦେଖନ୍ତୁ ଆମ ସିଷ୍ଟମ୍ ବହୁତ ସାରା ଅଛି କିନ୍ତୁ ଆମେ ସିଷ୍ଟମ୍ ଜାଣିନାହିଁ, ସେଥିପାଇଁ ପ୍ରୋବ୍ଲେମ୍ ରହୁଛି। ସିଷ୍ଟମ୍କୁ ପ୍ରଥମେ ବୁଝିବା, ତାପରେ ସିଷ୍ଟମ୍ ବିରୁଦ୍ଧରେ ଫାଇଟ୍ କରିବା, ତେବେ ଯାଇକି ଆମେ ସିଷ୍ଟମ୍କୁ ସୁଧାରି ପାରିବା। ଏ ଜିନିଷଟା ମୁଁ ବହୁତ ଭଲସେ ବୁଝିସାରିଛି, ବର୍ତ୍ତମାନ ମୋର ପୁରା ଭିଜନ୍ କ୍ଲିୟର୍ ହୋଇସାରିଛି। ନେକ୍ସଟ୍, କମ୍ପ୍ଲେଣ୍ଟ ସବମିସନ୍ ଡିଟେଲ୍ସ। ଡୁ ୟୁ ନୋ ୟୋର୍ ପୋଲିସ୍ ଷ୍ଟେସନ୍? ମୁଁ ଆପଣ ମୋ ନିଜ ପୋଲିସ୍ ଷ୍ଟେସନ୍କୁ ଦେଇଥିଲି କେସ୍ଟା, ବାଲେଶ୍ୱରରେ ମୋର ପୋଲିସ୍ ହେଲା ଥିଲା ସଦର ପୋଲିସ୍ ଷ୍ଟେସନ୍, ଠିକ୍ ଅଛି। ତ ମୁଁ ସେଇଠିକି ଦେଇଦେଇଥିଲି କେସ୍ଟା, ତାପରେ ସେମାନେ ତାକୁ ଟ୍ରାନ୍ସଫର୍ କରିଦେଲେ। ନେକ୍ସଟ୍, କମ୍ପ୍ଲେନ୍ ଡିଟେଲ୍ସ। କମ୍ପ୍ଲେନ୍ ଡିସ୍କ୍ରିପ୍ସନ୍ରେ ଆପଣ ଭଲକି ଲେଖିବେ, ମୁଁ ଏଇ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ମୋର ଭିଡ଼ିଓ କରୁଥିଲି, ମୁଁ ଯାହା ବି ଲେଖିଥିଲି, ମୁଁ ଭିଡ଼ିଓ କରୁଥିଲି, ମୋ ଲାଇଭ୍ ଭିଡ଼ିଓରେ ଆସିକି ଏଇ ଟାଇମ୍ରେ ସିଏ ଏହା ଧମକ ଦେଇଥିଲେ, ଯାହାର ସ୍କ୍ରିନ୍ସଟ୍ ମୋ ପାଖରେ ଅଛି, ଏଚ୍ ବି ପ୍ରୁଫ୍ ଏଭିଡ଼େନ୍ସ, ତା ସହିତ ଅନ୍ୟମାନ୍ୟ କମ୍ବେଟ୍ ଇଏରେ ବି ମଧ୍ୟ କରିଥିଲେ। ତା ସହିତ ଆପଣଙ୍କୁ ଏସବୁ ଜିନିଷ ଡିଟେଲ୍ସରେ ଲେଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଫାଇନାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଆପଣଙ୍କର ରିପୋର୍ଟ କରିଥିବେ ଯଦି ସୋସିଆଲ୍ ମିଡ଼ିଆରେ, ତା ରିପୋର୍ଟ ନମ୍ବର ଦେବେ, ଆଉ ଯଦି ଆପଣଙ୍କ ପାଖରେ କିଛି ସ୍କ୍ରିନ୍ସଟ୍ ବଗେରା କିଛି ବି ରଖିଛନ୍ତି ତାକୁ ଆପଣ ଅପଲୋଡ଼୍ କରିପାରିବେ, ଠିକ୍ ଅଛି। ତାକୁ ଅପଲୋଡ଼୍ କଲା ପରେ ଆପଣ ଫାଇଲ୍ ଅପଲୋଡ଼୍ ଯେଉଁ ଆମର ରହିଛି, ଏଇଠି ଫାଇଲ୍ ଅପଲୋଡ଼୍, ଏଇଠି ଅପଲୋଡ଼୍ରେ ଆପଣ ଯିବେ, ଯାହା ବି ଆପଣଙ୍କ ପାଖରେ କିଛି ବି ଥିବ, ଠିକ୍ ଅଛି। ଯେମିତିକି ଫାଇଲ୍ ଟାଇପ୍ରେ ଆପଣ ସିଲେକ୍ଟ କରିବେ, ଫଟୋଗ୍ରାଫ୍, ରିପୋର୍ଟ୍ସ, ଡକୁମେଣ୍ଟସ୍, ଅଦର୍, ଯାହା ବି ଥିବ। ମୋର ସପୋଜ୍ ମୁଁ ସ୍କ୍ରିନ୍ସଟ୍ ରଖିଛି ଫଟୋଗ୍ରାଫ୍, ତାପରେ ଏଇଠି ଫ୍ରଣ୍ଟ ଭ୍ୟୁ, ଲେଟରାଲ୍ ଭ୍ୟୁ ଯାହା ବି ଅଛି, ତାପରେ ତାକୁ ଅପଲୋଡ଼୍ କରିବେ ଆଉ ଲେଖିବେ, କହିବେ ଏଇଟା ମୁଁ ସ୍କ୍ରିନ୍ସଟ୍ ନେଇଥିଲି ସେଇ ଜିନିଷର ଯେଉଁଟା ସୋସିଆଲ୍ ମିଡ଼ିଆରେ ଅଛି, ଠିକ୍ ଅଛି। ଏ ଜିନିଷଟାକୁ ଆପଣଙ୍କୁ ଏଇଠି ମେନ୍ସନ୍ କରିବାକୁ ପଡ଼ିବ। ନେକ୍ସଟ୍ ଆପଣଙ୍କୁ ଦେଖନ୍ତୁ ତାପରେ କ'ଣ ହେଉଛି, ୱିଦିନ୍ କେତେ ଦିନ ଲାଗିଗଲା, ମୋର ଲାଷ୍ଟ ୱିକ୍ର ପୂର୍ବ ୱିକ୍ରେ କରିଥିଲା, ତ 12-14 ଦିନ ଭିତରେ ଆଜି ମୋତେ ଫୋନ୍ ଆସିଲା ଯେ ସେ ରିମାଣ୍ଡରେ ଅଛନ୍ତି ଆଉ ଭୁଲ ମାଗୁଛନ୍ତି ତାଙ୍କ ଇଏ ପାଇଁ, ତ ମୋତେ ତାଙ୍କୁ କ୍ଷମା କରିଦେବି ଯଦି ତାଙ୍କୁ ଛାଡ଼ିବେ, ନହେଲେ ନାହିଁ ତାଙ୍କ ଉପରେ FIR ୱାରେଣ୍ଟ ଜାରି ହୋଇଯିବ। ତ ଏଇଭଳିଆ ଜିନିଷ ଆପଣମାନଙ୍କୁ ସୁବିଧା ମିଳିଛି, ଏହାର ଭଲକି ଫାଇଦା ଉଠାନ୍ତୁ, ଆଉ ମିସ୍ୟୁଜ୍ କେବେ କରନ୍ତୁନି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜୟ ଜଗନ୍ନାଥ, ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଆଉ ଏଇଭଳିଆ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତା ସହିତ ଭିଡ଼ିଓଟାକୁ ପ୍ଲିଜ୍ ଏଟଲିଷ୍ଟ 10,000 ଲାଇକ୍ ତ କରେଇକି ଯାଆନ୍ତୁ ୟାର, ଏତେ ବି ମାନେ ବେକାର ବେକାର ଭିଡ଼ିଓରେ ମିଲିୟନ୍ ଲାଇକ୍ ଧରେଇ ଦେଉଛ, କ'ଣ ଓଡ଼ିଆ ଲୋକ କେବେ ଆଗକୁ ଯିବ ୟାର। ଜୟ ଜଗନ୍ନାଥ।